ମୋ ସୁନା କାନଫୁଲଟାକୁ ଏମିତି କୋଉଠି ହଜେଇଦେଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବହୁତ ବଡ କାଣ୍ଡ କରିଦେଇଛି। ମୋ ସୁନା କାନଫୁଲଟାକୁ କାଢି କୋଉଠି ରଖିଦେଇଛି ଯେ ଖୋଜି ଖୋଜି ମିଳୁନି। ଆଜି ଖରାବେଳେ ପ୍ରିସ୍କୁ ଶୁଆଇ ଦେଇ ମୁଁ ଆସି ଚାରିଆଡେ ଖୋଜାଖୋଜି କଲି। ବ୍ୟାଗ ପତ୍ର ଠାରୁ ଆରମ୍ଭ କରି ବେଡ୍ ବେଡସିଟ୍ ମଧ୍ୟ ସବୁ ଦେଖି ସାରିଲି, ହେଲେ ସେ କାନଫୁଲଟାକୁ ମୁଁ ପାଉନି। ସେ କାନଫୁଲଟାକୁ ଆମର ଗୋଟେ ବର୍ଷ ଆନିଭର୍ସରୀରେ ପ୍ରଧାନ ମତେ ଗିଫ୍ଟ କରିଥିଲେ। କାନଫୁଲଟା ବି ମତେ ବହୁତ ଭଲ ଲାଗେ। ଏଥର ଯୋଉ ଘରକୁ ଯାଇଥିଲି, ସେ କାନଫୁଲଟାକୁ ପିନ୍ଧି ଘରୁ ଚାଲି ଆସିଥିଲି। ସାବିତ୍ରୀ ବ୍ରତ ଦିନ ସେ କାନଫୁଲଟାକୁ କାଢି ଆଉ ଗୋଟେ କାନଫୁଲ ଲଗେଇଥିଲି। ମନ୍ଦିର ଶୀଘ୍ର ଯାଇ ପୂଜା କରିବା ଚକ୍କରରେ ତରତରରେ ସଜବାଜ ହେଇ ସେ କାନଫୁଲଟାକୁ କୋଉଠି ଗୋଟେ ରଖିଦେଲି। ମୁଁ ଏଇଥିପାଇଁ ସୁନା ଲଗେଇବା ପାଇଁ ଜମା ପସନ୍ଦ କରେନି। ସୁନା ରେଟ୍ ଯୋଉ ଆକାଶ ଛୁଆଁ ହେଲାଣି, ମୋର ଏମିତି ଗୋଟେ ଗୋଟେ ସୁନା ହଜି ଚାଲିଛି। ଆମ ଘରକୁ ଯୋଉ ଯାଇଥିଲି, ପ୍ରିସ୍କୁ ଥରେ ଜର ହେଇଥିଲା। ସେ ମେଡିସିନ ନ ଖାଇ କାନ୍ଦିବାରୁ ମୁଁ ତାକୁ ବୁଲେଇବା ପାଇଁ ରାସ୍ତା ପାଖକୁ ନେଇ ଯାଇଥିଲି। ସେଇଠି ମୋର ଗୋଟେ ସୁନା ମୁଦି ବି ହଜେଇ ଦେଇଥିଲି। ସେ ମୁଦିଟାକୁ ଆମ ଘରେ ସମସ୍ତେ ବହୁତ ଖୋଜିଲୁ, ହେଲେ ପାଇଲୁନି। ଏବେ ପୁଣି ଏ କାନଫୁଲଟା କୋଉଠି ହଜିଲାଣି। କାନଫୁଲ ଖୋଜି ଖୋଜି ନ ପାଇବାରୁ ମୁଁ ସ୍ଥିର ହେଇ ଗୋଟେ ଜାଗାରେ ବସିଗଲି। ଆଉ ଭଲ ଭାବେ ମନେ ପକେଇବା ପାଇଁ ଚେଷ୍ଟା କଲି, ହେଲେ ମୋର ମନେ ପଡୁନି ମୁଁ ତାକୁ କୋଉଠି ରଖିଛି। ପ୍ରଧାନେ ଆସନ୍ତୁ, ତାଙ୍କୁ ପଚାରିବି ଯଦି ସେ କୋଉଠି ଦେଖିଥିବେ। ଆପଣ ମାନେ ବି ମୋ ପରିକା ଏମିତି ତରତରରେ କୋଉଠି କୋଉ ଜିନିଷ ରଖିଦିଅନ୍ତି କି ନାହିଁ କମେଣ୍ଟରେ କହିବେ ତ। ରହିଲି, ଜୟ ମା ତାରିଣୀ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ।